ଯୋଉ କଟା ହୁଏ ମ। ହଁ ପରା ମଉସା ନାଇ। ହଁ ସେ ନାଇ ସବୁ ଏକା କଥା। ହଉ ହଉ ତମେ ମାନେ ଏଠି ସମ୍ଭାଳିକି ରହିଥିବ। ଶୁଣ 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 ଯଦି ରାତିରେ କିଛି ପେଟ ଯଦି ଗଡ଼ବଡ଼ ହେଲା ବାହାରେ ଗୋଟେ ପଡ଼ିଆଟେ ଅଛି ସେଇଠିକି ପଳେଇବ। ଯଦି ପଡ଼ିଆଟେ ଯଦି ଅସୁବିଧା ହଉଛି ତାହେଲେ ଏଇ କୋଷେ ଦୂରରେ ଖଣ୍ଡେ ଗୋଟେ ଟୁଲେଟ୍ ଅଛି। ଟୁଲେଟ୍ ମଉସା ଟଏଲେଟ୍। ହଁ ଟଏଲେଟ୍ ଟୁଲେଟ୍ ସବୁ ଏକା କଥା। ଆଚ୍ଛା ମଉସା ଗୋଟେ କଥା କହିବି? କଣ? ଆପଣଙ୍କ ଇଂଲିଶଟା ପୁରା ଜବରଦସ୍ତ। ଆଜ୍ଞା ମଉସା କଣ ଆପଣ ଇଂଲିଶ କହୁଛନ୍ତି ପୁରା ହାର୍ଡ ବୁଝୁଛି। ଆମେରିକାରେ ତାଠୁ ମୁଁ ଯୋଉ ଇଂଲିଶ ପଦିକ ପୁରା ଘୋଷିକି ପାଣି କରିଦେଇଛି ନା। ହଉ ମଉସା ଆପଣ ବ୍ୟସ୍ତ ହୁଅନ୍ତୁନି ଆମେ ସତର୍କରେ ରହିବୁ। ହଉ ହଉ ଭଗବାନ ତୁମର ମଙ୍ଗଳ କରନ୍ତୁ। ଓହୋ ଆରେ ହେ ଏ ନିଆଁ ଲଗା ଅଳିଆ ଗାଡ଼ିଟା କ'ଣ ପଳେଇଲା ନା କ'ଣ ମ? ପୁଣି ଆଇକି ଯାଇକି ଅଳିଆକୁ ଦାଣ୍ଡରେ ପକେଇବାକୁ ପଡ଼େ। ଛାଡ଼ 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 ଯାଇକି ତ ପକେଇବା କଥା ଆଉ ମ୍ୟୁନିସିପାଲିଟି ବାଲା ଆସି ସଫା କରିଦେବେ। ମଉସା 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 କ'ଣ କରୁଛ? ଏଠି କ'ଣ ଅଳିଆ ପକଉଛ? ମ୍ୟୁନିସିପାଲିଟି ଗାଡ଼ି ତ କେତେବେଳୁ ଗଲାଣି। ହଁ ଯାଉ ମୁଁ ଏଇଠି ପକେଇବି। ଆରେ ମଉସା ଟିକେ ବୁଝୁନି ଏଠି କେମିତି ପକେଇବ ଯେ? କାହିଁକି ଯେ ମ୍ୟୁନିସିପାଲିଟି ଲୋକ ତ ପଇସା ନେଉଛନ୍ତି ସେମାନେ ଆସିଲେ ଅଳିଆଟାକୁ ସଫା କରିଦେବେ ନାଇଁ। ଆରେ ମଉସା କ'ଣ ବ ଆମ ପରିବେଶଟା ପୁରା ଏଇଟା କ'ଣ ଅଳିଆ କେମିତି କରୁଛ? ଅସଫା କେମିତି କରୁଛ? ବାହାର ଲୋକ ହେଇକି ରୁହ। ମୋ ଇଚ୍ଛା ମୋ ମନ ମୋ ଖୁସି ମୋ ଘର ମୋ ଅଳିଆ ମୁଁ ଏଠି ଆସିକି ପକେଇବି। ଆରେ ମଉସା ଅଳିଆଟା ସିନା ଆପଣଙ୍କର ଏଇ ପରିବେଶଟା ପୁରା ଆମର। ୟାକୁ କେମିତି ତମେ ଅସନା କରିବ? ତମେ ବହୁତ ବୁଝାଉଛ। ହଁ ମଉସା ସେ ଏକଦମ ଠିକ କଥା କହିଛନ୍ତି। ଆମ ଏଇ ପୁରୀର ସ୍ୱଚ୍ଛତା ଓ ସୁନ୍ଦରତା ବିଷୟରେ କେତେ ପ୍ରଶଂସା ହେଉଛି କିନ୍ତୁ କେତେକ ଲୋକ ଆମ ପୁରୀକୁ ସର୍ବଦା ଅସ୍ୱଚ୍ଛ କରିବାରେ ଲାଗିଛନ୍ତି। ମଉସା ତମେ ଟିକେ ଥଣ୍ଡା ମୁଣ୍ଡେ ଧରି ଭାବିକି ତ ଦେଖ। ହଁ ମଉସା ଭାବି ଦେଖ। ହଁ ରେ ପୁଅ ତୁ ସବୁ ଠିକ କଥା ତମେ ସବୁ ଠିକ କଥା କହୁଛ। ଆଉ ମୁଁ ଯାହା ବାଇଆଟା